ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଗୁଜୁରାତି ଚା ବନେଇବି, ତ ଚାଲନ୍ତୁ ଦେଖିବା। ଫାଷ୍ଟ ତ ଚା ବନେଇବାକୁ ହେଲେ ଏଇଠି କିଛି ପାଣି ନେବା। ମୁଁ ଏଇଠି 4 କପ୍ ପାଣି ନେଇଛି, ଆପଣଙ୍କ ଆପଣଙ୍କ ହିସାବରେ ନେବେ। ପାଣି ଫୁଟି ଆସିଲା ପରେ ଗୁଜୁରାତି ଏଇଠି ମୁଁ ପକାଇ ଦେଇଛି। ତାପରେ 4 ସ୍ପୁନ୍ ଚା ପତି ପକାଇବା। ତ ଚା ପତି ଏଇଠୁ ମେଲ୍ଟ ହେଲା ପରେ ମୁଁ ଏଇଠି 4 ସ୍ପୁନ୍ ଚିନି ପକାଇଛି। ତାପରେ କିଛି ଗରମ ପାଣିକି ଏଇଠି ବାହାର କରିଦେବା। ଏଇଠି ଦେଖିପାରୁଥିବେ, ମୁଁ 4 ସ୍ପୁନ୍ ଅମୁଲ ଏଇଠି ମେଲ୍ଟ କରୁଛି। ଅମୁଲକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଚାରେ ଆମେ ଦେଇଦେବା। ତାପରେ ଚାକୁ ଆମେ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ, ଚା କେତେ ସୁନ୍ଦର ଭାବରେ ଫୁଟୁଛି। ଚାହାକୁ ଆମେ ଯେତେ ଟାଇମ୍ ସିଝେଇବା ସ୍ଲୋ ଫ୍ଲେମ୍ରେ, ତା'ର କଲର୍ ଭଲ ଆସିବ, ତା ସାଙ୍ଗରେ ଚାର ଟେଷ୍ଟ ବି ବହୁତ ଭଲ ଲାଗିବ। ଚା ବି ହେଇ ଆସିଲାଣି, ତ ଚାଲନ୍ତୁ ଆମେ କପ୍କୁ ଚା କାଢ଼ିବା। ଏବେ ଦେଖିପାରୁଥିବେ, ଚାହାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ବର୍ଷା ପାଗକୁ ଗୁଜୁରାତି ଚାହା ବନେଇକି ଥରେ ପିଅନ୍ତୁ, ତ ଦେଖିବେ ତା'ର ଟେଷ୍ଟ ହିଁ ଅଲଗା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you so much. Jay Jagannath.